नमस्कार आजिरो अनुचिंता आजिरो वीडियो रे मु आपण मानंकु जणैबी मासिक धर्म रे काही की झाड़ू लगाइबा उचित नुहे। महिला माने निश्चय वीडियो टी शेष पर्यंत देखंतु। बंधुग महिला माने घरे झाड़ू लगाइबा उचित, किंतु एही तीन जण महिलांकु झाड़ू लगाइबा उचित नुहे। अर्थात एही तीन जण महिला झाड़ू को छुईबा उचित नुहे, एहा द्वारा घोर पाप लगी था। एही भूल केबे भी करंतु नहीं, नचेत आपणंकु बर्बाद हेबारु केही अटकेई पारिबे नहीं। झाड़ू तो सबु महिलांकु लगाइबा उचित, किंतु एपरी तीन जण महिला अछंती जहांकु झाड़ू लगाइबा मना। शास्त्र अनुसार मु सही तीन जण महिलांको विषय रे जणैबी कि केउ महिलांकु झाड़ू लगाइबा उचित नुहे। एमानंकु झाड़ू छुईबा पाप बोली मध्य माना जाए। आपण जदि भल चाहूंती तेबे एही तीन जण महिलांकु झाड़ू छुईबा को दियंतु नहीं। शास्त्र अनुसार कौनसी भी गर्भवती महिला झाड़ू छुईबा उचित नुहे, अर्थात झाड़ू घरे लगाइबा उचित नुहे। मान्यता अछि कि एहा द्वारा गर्भरे थिबा शिशु को कष्ट होइथा। शिशु को जन्म देइथिबा महिला को मध्य झाड़ू लगाइबा उचित नुहे। शिशु को जन्म देवा महिला को मध्य घोर पाप लगिथा, जहाँ द्वारा महिला को मध्य कष्ट होइथा। एही समय रे महिला मानंकु घरे झाड़ू पोछा लगाइबा जमारु उचित नुहे। एही समय रे योगासन करिबा उचित, कारण झाड़ू लगाइबा द्वारा शरीर उपरे प्रेशर पड़िथाय। सेहिपरी गरुड़ पुराण रे उल्लेख अछि जे जेते बेले महिला 9 मास शिशु को गर्भ रे धारण करिथाय तो महिला महत्व अधिक होई जाय। एहिपरी महिलांको पाद छुईबा द्वारा व्यक्ति स्वर्ग प्राप्ति होइथाय। एही समय रे जदि केऊ व्यक्ति एमानंकु झाड़ू कराइथाय किंबा अन्य कोनोसी काम कराइथाय तो ताकु घोर पाप लगिथाय। एही समय रे तांकु आराम कराइबा उचित। योग करिबा द्वारा संतान बुद्धिमान एवं स्वास्थ्यवान होइथाय। शास्त्र अनुसार 9 मास शिशु को गर्भरे धारण करिथिबा महिला माने कोनोसी काम करिबा उचित नुहे, तांकु आराम करिबा उचित। एमिति रे झाड़ू लगाइबा छुईबा घोर पाप बोली मना जाय। झाड़ू आपण सेते बेले लगांतु जेते बेले आपण शारीरिक रूपे सुस्थ होई जिबे। माना जाए कि घरे कौनसी बीमार व्यक्ति झाड़ू लगाए तो घरे धनर हानि होइथाय। धन संपत्ति धीरे धीरे नष्ट हेबाकु लागे, कारण एमितिरे बीमार व्यक्ति आहुरी बीमार होई जाय, जहारो कारणरु धनर आवश्यकता पड़िथाय। एवं एथि पई आराम करंतु, काम अन्य कहा द्वारा करंतु। स्त्री माने मासिक धर्म रे पीड़ा सही थांती। मासिक पीड़ा केमिति कष्ट होई थाय
ତା ତ ମହିଳାମାନେ ବେଶ ଭଲ ଭାବରେ ଜାଣିଥିବେ। ମାନାଯାଏ ମହିଳାମାନଙ୍କୁ ଏହି ସମୟରେ ଆରାମ କରିବା ଉଚିତ ଏବଂ ଘରର କୌଣସି ବି କାମ କରିବା ଉଚିତ ନୁହେଁ ଯାହାର କାରଣରୁ କଷ୍ଟ ଆହୁରି ବଢ଼ିଥାଏ। ଏହି ସମୟରେ ରୋଷେଇ ଘରକୁ ଯିବା ଉଚିତ ନୁହେଁ କି ଝାଡ଼ୁକୁ ଛୁଇଁବା ଉଚିତ ନୁହେଁ। ଏମିତିରେ ତୁଳସୀ ଗଛରେ ପାଣି ମଧ୍ୟ ଢାଳିବା ଉଚିତ ନୁହେଁ। ମାନାଯାଏ କି ମାସିକ ଧର୍ମରେ ଘରେ ଝାଡ଼ୁ ଏବଂ ପୋଛା ଲଗାଇବା ଉଚିତ ନୁହେଁ, ଏହାକୁ ଘୋର ପାପ ବୋଲି ମାନାଯାଏ। ଏହାଦ୍ୱାରା ଝାଡ଼ୁ ମଧ୍ୟ ଅପବିତ୍ର ହୋଇଯାଏ, ଏମିତିରେ ସ୍ତ୍ରୀଙ୍କୁ ପାପ ଲାଗିଥାଏ, ଏମିତିରେ ଘରେ ଧନର ବର୍ବାଦି ମଧ୍ୟ ହୋଇଥାଏ, ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। କାରଣ ମା ଲକ୍ଷ୍ମୀ ଚାହାନ୍ତି ନାହିଁ କି ମାସିକ ଧର୍ମରେ ମହିଳାମାନେ ଝାଡ଼ୁ ପୋଛା ଲଗାନ୍ତୁ ବୋଲି, କିନ୍ତୁ ମା ଲକ୍ଷ୍ମୀ କୁହନ୍ତି କି ସ୍ତ୍ରୀକୁ ଏହି ସମୟରେ ଆରାମ କରିବା ଉଚିତ। ଏମିତି ସମୟରେ ଯେଉଁ ବ୍ୟକ୍ତି ମହିଳାଙ୍କୁ କାମ କରାଇଥାଏ ତାଙ୍କୁ ଘୋର ପାପ ଲାଗିଥାଏ। କାରଣ ଶାସ୍ତ୍ରରେ କୁହାଯାଇଛି କି ଏହି ସମୟରେ ନାରୀଙ୍କୁ ବିଶ୍ରାମ ନେବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ମାସିକ ଧର୍ମ ସମୟରେ ମହିଳାଙ୍କୁ ଈଶ୍ୱରଙ୍କ ପ୍ରତିମା ଛୁଇଁବା ମନା। ଯଦି ଆପଣଙ୍କର ଏହି ସମୟରେ ବ୍ରତ ଥାଏ ତ ବ୍ରତକୁ ଆପଣ ସେହିପରି ହିଁ କରନ୍ତୁ ଯେପରି ବାକି ଦିନରେ କରୁଥିଲେ। ଏମିତିରେ ଆପଣ ଈଶ୍ୱରଙ୍କ ପ୍ରାର୍ଥନା କରିପାରିବେ। କିନ୍ତୁ ଈଶ୍ୱରଙ୍କ ପ୍ରତିମାକୁ ଭୁଲରେ ବି ଛୁଇଁବା ଉଚିତ ନୁହେଁ। ଅନ୍ୟ କାହା ଦ୍ୱାରା ପୂଜାପାଠ କରାଇପାରିବେ। ମାସିକ ଧର୍ମରେ ଯେଉଁ ବ୍ୟକ୍ତି ମହିଳାଙ୍କ ସେବା କରିଥାଏ ସେ ମା ଲକ୍ଷ୍ମୀଙ୍କ କୃପା ପାଇଥାଏ। କୁହାଯାଏ ଯେ ଏହି ସମୟରେ ମହିଳାଙ୍କୁ ବହୁତ କଷ୍ଟ ହୋଇଥାଏ, ଆଉ କଷ୍ଟରେ ଆସି ଭୋଜନ ପ୍ରସ୍ତୁତ କରିବା ଏବଂ କାହାକୁ ଖୁଆଇବା ସେହି ଖାଦ୍ୟ ବିଷ ସମାନ ବୋଲି ମାନାଯାଏ। ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଛି ଯେ କୌଣସି ବିମାର ରୋଗୀଙ୍କୁ ମଧ୍ୟ ଭୋଜନ ପ୍ରସ୍ତୁତ କରିବା ଉଚିତ ନୁହେଁ। କାରଣ ସେହି ବ୍ୟକ୍ତିର ରୋଗ ଅନ୍ୟ କାହାକୁ ମଧ୍ୟ ହୋଇଯାଇପାରେ। ଏଥିପାଇଁ କୁହାଯାଏ ଯେ ମହିଳାମାନଙ୍କୁ ମାସିକ ଧର୍ମ ସମୟରେ ରୋଷେଇ ଘରକୁ ଯିବା ଉଚିତ ନୁହେଁ। ଯଦି ଆପଣଙ୍କୁ କାଶ ଥଣ୍ଡା ମଧ୍ୟ ହୋଇଥିବ ତ ସେହି ସମୟରେ ମଧ୍ୟ ରୋଷେଇ ଘରକୁ ଯାଇ ଖାଦ୍ୟ ବନାଇବା ଉଚିତ ନୁହେଁ। ମାସିକ ଧର୍ମ ସମୟରେ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଦୂରେଇ ରହିବା ଉଚିତ। ମାସିକ ଧର୍ମ ସମୟରେ ତାଙ୍କ ସହିତ ସମ୍ଭୋଗ ବା ତାଙ୍କୁ ହଇରାଣ କରିବା ଘୋର ପାପ ବୋଲି କୁହାଯାଇଛି। ଶାସ୍ତ୍ରରେ ଏଭଳି ପ୍ରାଧାନ୍ୟ ଅଛି ଯେ ମା କ୍ଷୀର କେବେ ବି ବିଷ ହୋଇନଥାଏ, ଏହା ଅମୃତ ସମାନ ହୋଇଥାଏ। ଏହା କୌଣସି ବି ପରିସ୍ଥିତିରେ ବିଷ ହୋଇନଥାଏ। ଏଥିପାଇଁ ଏହି ସମୟରେ ମା ଶିଶୁକୁ ସ୍ତନ୍ୟପାନ କରାଇପାରିବେ। ମା କ୍ଷୀରରେ ଏତେ ଶକ୍ତି ଥାଏ ଯେ ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ବେଦ ଅନୁସାରେ ଯେଉଁ ବ୍ୟକ୍ତି ମା କ୍ଷୀର ଖାଇଥାଏ ସେହି ବ୍ୟକ୍ତି ସ୍ୱର୍ଗପ୍ରାପ୍ତି କରିଥାଏ।
ସେହି ବ୍ୟକ୍ତି ପୁଣ୍ୟ ଅର୍ଜନ କରିଥାଏ। କାରଣ ମା କ୍ଷୀରକୁ ବ୍ରହ୍ମାଣ୍ଡରେ ଅମୃତ ସମାନ କୁହାଯାଇଛି। ବନ୍ଧୁଗଣ, ଭିଡ଼ିଓରେ କୁହାଯାଇଥିବା କଥା ମାନିଲେ ଆପଣଙ୍କର ମଙ୍ଗଳ, ଆଉ ଆପଣଙ୍କ ପରିବାରର ବି ମଙ୍ଗଳ। ବନ୍ଧୁଗଣ, ଏହି ସୁନ୍ଦର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଯଦି ଏହି ଭିଡ଼ିଓ ଦ୍ୱାରା କିଛି ଶିଖିପାରିଛନ୍ତି ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ଜୟ ଜଗନ୍ନାଥ।